हेलो फ्रेंड्स, गुड मॉर्निंग। सकाळु मोर जतिकि नित्यकर्म सारिया कथा मु सब झाड़ू पोछा गाधुआ पाधुआ सब सारिदेकी ठाकुर पूजा सब सारिदेकी आसिली आसिकी एठी जह्नी आउ आलू देकी मु करुची गोटे सोरिष पकेकी सोरिष मगजदाना बादाम पियाज जीरा कंचा लंका सब देकी मु बाटी गोटे पेस्ट बनैछि। तो सेही पेस्ट रे मु एठी जह्नी आलू तरकारी करिवि संतुला करिवि ସେଇଟା ମୁଁ ଏଠି କରୁଛି। ତ ଦେଖନ୍ତୁ ଯେ ନୂଆ କଡ଼େଇଟା ମୁଁ ଯେଉଁଟା ଆଣିଥିଲି ଆଉ ବହୁତ ବଢ଼ିଆ ହେଉଛି ସେଥିରେ। ତ ମୁଁ ସେଥିରେ ତେଲ ଟିକେ ଦେଇଦେଲି, ଜିରା ଟିକେ ଦେଇଦେଲି, ପିଆଜ ଦେଇଦେଲି, ପିଆଜ ହେବା ଯାଏଁ ତାକୁ ଟିକେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, ବାସ୍ ମିଡ଼ିୟମ୍ ସାଇଜ୍ର କଲର୍ କରିବାର ଅଛି। ତାପରେ ମୁଁ ଯେଉଁ ରଖିଥିଲି ଜହ୍ନି ଆଳୁ କାଟିକି ରଖିଥିଲି ତାକୁ ଟିକେ ସନ୍ତୁଳି ଦେବି, ପିଆଜ ତେଲ ସାଙ୍ଗରେ ଟିକେ ସନ୍ତୁଳି ଦେବି ଲୁଣ ହଳଦୀ ପକେଇକି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହାଫ୍ ଚାମଚ ହଳଦୀ ଦେଇଦେବେ, ସେଇ ଅନୁପାତର ତାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତା କିଛି ସମୟ ପରେ ମୁଁ ଲଙ୍କାଗୁଣ୍ଡ ଟିକେ ପକେଇବି। ଆଉ ଦେଖନ୍ତୁ ହଳଦୀ ଦେଇଦେଲି, ଲୁଣ ଦେଇଦେଲି, ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ତାର ଯେଉଁ ଜହ୍ନିରେ ଯେଉଁ ପାଣି ଅଂଶଟା ସେଇଟା ବାହାରିଯିବ, ଯେତେବେଳେ ରିଲିଜ୍ ହେଇଯିବ ପାଣିଟା। ତ ତାପରେ ସେଇଟା ଯେତେବେଳେ ମରି ଆସିବ, ପାଣିଟା ଶୁଖି ଆସିବ, ସେତେବେଳେ ମୁଁ ଲଙ୍କାଗୁଣ୍ଡ ଟିକେ ଆଉ ଧଣିଆ ଗୁଣ୍ଡ ଟିକେ ପକେଇବି। କାହିଁକିନା ତାର ବାସ୍ନା ଅଲଗା ଅଲଗା ଆସେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପକାଏ, ମୁଁ ଏକା ସାଙ୍ଗରେ କିଛି ପକାଏନି। କାରଣ ଜହ୍ନି ପୋସ୍ତଟା ଟିକେ ଜହ୍ନି ଆଉ ସୋରିଷଟା ଟିକେ ଅଲଗା ଟାଇପ୍ର, ମୁଁ କାହିଁକିନା ମସଲାଟା ଅଲଗା ଦେଉଛି ନା। ତ ସେଥିପାଇଁ ମୁଁ ଏଠି ମିକ୍ସ କରିକି ମଗଜଦାନା ଆଉ ସୋରିଷ ମିକ୍ସ କରିକି ମୁଁ ଏଠି ଦେଇଛି। ତ ସେଇଟା ଗୋଟେ ଅଲଗା ସ୍ୱାଦ ଆସିବ। ତ ଜହ୍ନି ପୋସ୍ତର ଅଲଗା ସ୍ୱାଦ, ଆଉ ଖାଲି ସୋରିଷ ବଟାର ଅଲଗା ସ୍ୱାଦ। ତ ଏଟାରେ ଟିକେ ଅଲଗା ଆସିବ, କାହିଁକିନା ପୁରା ଶୁଖିଯିବ, ତାର ପୁରା ଶୁଖା ଶୁଖା ହେଇଯିବ। ଜହ୍ନି ପୋସ୍ତଟା ବହୁତ ଟେଷ୍ଟ ବି ହେଇଥିଲା। ତ ଦେଖନ୍ତୁ ଏଠି ସେଇ ଯେଉଁ ବଟା ରଖିଥିଲି ସେ ବଟା 1.5 ଚାମଚ ଭଳି ଦେଇଦେଲି। ଦେଇଦେଲା ପରେ ତାପରେ ଲଙ୍କାଗୁଣ୍ଡ ଆଉ ଧଣିଆ ଗୁଣ୍ଡ ତାକୁ ପକେଇଦେବି। ପକେଇଦେଲା ପରେ ସେ ଯେଉଁ ଜହ୍ନିରୁ ପାଣି ରିଲିଜ୍ ହେଇଛି, ସେ ପାଣିରେ ଏଇ ମସଲା ଆଉ ସବୁ ରକମର ଗୁଣ୍ଡ ଯେଉଁ ପକେଇଦେଲି ତାକୁ ଭଲ ଭାବରେ ଟିକେ ମୁଁ ମିକ୍ସ କରିଦେବି। ମିକ୍ସ କରିଦେଲା ପରେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ତ କାହିଁକିନା ମସଲାର କଞ୍ଚା ବାସ୍ନା ଟିକେ ବି ବାହାରିଯିବ ଆଉ ଟେଷ୍ଟ ବି ଭଲ ଆସିବ। ତ ଦେଖନ୍ତୁ ମଝିରେ ମଝିରେ ଖୋଲିକି ଏପଟ ସେପଟ ଟିକେ କରିଦେଉଛି, କାହିଁକିନା ଲାଗିଯାଇପାରେ। ଏଇ କଡ଼େଇରେ ତ ଲାଗିବନି, କିନ୍ତୁ ତାକୁ ଟିକେ ମିକ୍ସ କରିବାକୁ ପଡ଼ିବ, କାହିଁକିନା ପରିବାଟା ଭଲ ଭାବରେ ସିଝିବ, ଆଳୁ ସିଝିବ। ତ ସେଇ ସମୟ ଭିତରେ ମୁଁ ସେପଟେ ରୁଟି ରେଡ଼ି କରିଦେଲି। ଆମର 3 ଜଣ ଖାଉଛୁ ରୁଟି। ତ ସମସ୍ତଙ୍କ 2 ଖଣ୍ଡ ନାଖା ରୁଟି ମୁଁ କରୁଛି। ସକାଳେ 2 ଖଣ୍ଡ, କେତେବେଳେ କେମିତି ଭଲ ତରକାରୀ ପତ୍ର ହେଲେ ମୋ ପୁଅର 3 ଖଣ୍ଡ ଖାଉଛି, ନଚେତ୍ ନାହିଁ ଏତିକି। ତ ଆମର ସମସ୍ତଙ୍କ ପାଇଁ ରୁଟି ମୁଁ ସେଇଠି କରିଦେଲି, କାହିଁକିନା ତରକାରୀ ହେବା ଭିତରେ ରୁଟି କରିଦେଲେ ସେମାନେ 9ଟା ସୁଦ୍ଧା ଖାଇକି ଯିବେ। ତ ମୁଁ ତାପରେ କ'ଣ କରୁଛି ନା ଏକୁ ସବୁ ରେଡ଼ି କରିକି ଦେଇସାରିଲା ପରେ ଖାଇବାକୁ ଦେଇଦେବି। ଖାଇବାକୁ ଦେଇସାରିଲା ପରେ ସେମାନେ ଯାଇସାରିଲା ପରେ ମୁଁ ଯାଇକି ମୋର ଯାହା ଆଉ ଲଞ୍ଚ ପାଇଁ ମୁଁ ପ୍ରିପେୟାର କରେ। ଦେଖନ୍ତୁ ମୋର ଭଲ ଭାବରେ ହେଇଗଲା, କେତେ ସୁଖା ସୁଖା ହେଇଛି ଆଉ ବହୁତ ବଢ଼ିଆ ହେଇଛି। ମୋତେ ବହୁତ ଭଲ ଲାଗିଥିଲା ଆଉ ସମସ୍ତଙ୍କୁ ବି ଟେଷ୍ଟ ଲାଗିଥିଲା ଜହ୍ନିର ତରକାରୀଟା। ତ ଦେଖନ୍ତୁ ଏଠି ରୁଟି ଆଉ ଜହ୍ନି ସମସ୍ତଙ୍କ ପାଇଁ ରେଡ଼ି କରିଦେଲି। ଆମେ 3 ଜଣ ବସି ବର୍ତ୍ତମାନ ଖାଇନେବୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି ଟ୍ୟୁଜଡେ, ମଙ୍ଗଳବାର। ତ ଯେମିତି ସକାଳେ ରୁଟି ଜହ୍ନି ସନ୍ତୁଳା କରିଦେଲୁ, ବାସ୍ ସାର୍ ଖାଇକି ଗଲେ, ଆଉ ପୁଅ ବି ଖାଇଗଲା, ମୁଁ ବି ଖାଇଗଲି, ଆମେ ସବୁ ଖାଇଦେଲୁ। ଖାଇଦେଲା ପରେ ଆଜି ସାର୍ ଆଣିଛନ୍ତି ମାଛ, ଦେଶୀ ମାଛ ଆଣିଛନ୍ତି, ତାକୁ ମୁଁ ରାନ୍ଧିବି। ତ ସିମ୍ପଲ୍ ଉପାୟରେ ରାନ୍ଧିବି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି କେମିତି। ଆଉ କଲରା ଭାଜୁଛି, କଲରା ଭାଜିଛି, ବର୍ତ୍ତମାନ ବସେଇ ଦେଇକି ଆସିଲି କଲରାଟା। ଆଉ ମାଛ ଭଜାଟା ମୁଁ ଆପଣଙ୍କୁ ସେୟାର କରିବି। ଆଉ ହେଉଛି କଥା। ଆଉ ତ କହିଛି 23-24 ପ୍ରବଳ ବର୍ଷା ହେବ। ତ ଏଇ ବର୍ଷା ହେଇକି ଗଲା, ପୁଣି ବର୍ଷା ହେବ। ତ କ'ଣ ହେଉଛି କ'ଣ ନାହିଁ, ବନ୍ୟା ତ କେତେ ଜାଗା ହେଇଗଲାଣି, ବାଲେଶ୍ୱର ସାଇଡ଼୍ରେ ତ ବନ୍ୟା ହେଇଛି। ଏଇ କଥା। ଆଉ ସାନ ପୁଅ ପାଖକୁ ତ ଯାଇଥିଲେ, ସାନ ପୁଅ ତ ଠିକ୍ଠାକ୍ ଅଛି, ତାର ଏକ୍ଜାମ୍ 2 ଦିନ ହେଲା, ଆଜି ଅଛି, କାଲିଠୁ ଷ୍ଟାର୍ଟ ହେଇଛି ଏକ୍ଜାମ୍, ଆଜିକି 2 ଦିନ ହେଲା ଏକ୍ଜାମ୍। ତାପରେ ବଡ଼ର ନେକ୍ସଟ ମନ୍ଥରେ ଅଛି, ତାର ଏକ୍ଜାମ୍ ଅଛି। ଆଉ ଏଇ ଟ୍ୟୁସନ୍ ତ ଜୋରଦାର ଉପରେ ଚାଲିଛି। ଆଉ ଟ୍ୟୁସନ୍ ପାଠପଢ଼ା ପୁଅ ଟିକେ ଧିମି ଯାଉଛି, ତାକୁ ଟିକେ ଦେଖିବାକୁ ପଡ଼ୁଛି ପାଠପଢ଼ାର, ତ ନ ଦେଖିଲେ ହେବନି। ଆଉ ଏଇ ସବୁ ଚାଲିଛି ଆଉ ଲାଇଫ୍ରେ। ଆଉ ଏମିତି ହେଉଛି ଆଉ। ତ ଚାଲନ୍ତୁ ମୁଁ ରୋଷେଇ ସାରିଦିଏ,
ତ ପରେ ମୁଁ ଆପଣଙ୍କ ସହିତ କଥା ହେବି, କାରଣ ଦିନରେ ମୋ ଏତେ ଟାୟାର୍ଡ଼ ହେଇଯାଉଛି ନା, ଇଚ୍ଛା ହିଁ ହେଉନି କିଛି ସୁଟ୍ କରିବା ପାଇଁ। ଆଉ ପ୍ରବଳ ଗରମ ହେଉଛି, ଆପଣମାନେ ଦେଖୁଥିବେ ମୋ ଫେସ୍ରୁ କେତେ ଝାଳ ବୋହୁଛି, ଦେଖନ୍ତୁ କେତେ ଝାଳ। ଆଉ ଖରା ବି ହେଇଛି ଜୋରରେ, 3-4 ଦିନ ହେଲା ଜୋରରେ ଖରା ହେଉଛି। କିନ୍ତୁ ପହରଦିନ ହେଇଥିଲା, ବର୍ଷା ହେଇଥିଲା। ତ ଆଉ କାଲି ଆଉ ବର୍ଷା ହେଇନାହିଁ। ଆଜି ଯାହା ମାନେ ଖରା ହେଉଛି ପ୍ରବଳ। ତ ଦେଖନ୍ତୁ କେତେ ଗୁଳୁଗୁଳି ହେଉଛି, ମାନେ କହନ୍ତି ଭାଦ୍ରବ ମାସରେ ବହୁତ ଗରମ ସହି ହୁଏନି। ବର୍ତ୍ତମାନ ସେଇ ଭାଦ୍ରବ ମାସ ଗରମ ଚାଲିଛି, ଗୁଳୁଗୁଳିଟା ବହୁତ। ତ ଆଉ ଚାଲନ୍ତୁ ଆଜି ଦେଶୀ ମାଛର ଝୋଳ କରିବା। ଆଉ କଲରା ଭାଜିଛି, ଆଉ ସକାଳେ ତ ଜହ୍ନି ଯେଉଁ ସନ୍ତୁଳା କରିଥିଲି ଅଳ୍ପ ଟିକେ ଅଛି, ଖାଇଲେ ଖାଏ ନ ନାହିଁ। କାକୁଡ଼ି ଅଛି, ବାସ୍ ଏତିକି ଆଜି ଲଞ୍ଚରେ। ଆଉ ଆଇଁଷ ହେଲେ ଆଉ କିଛି ଖାଇବାକୁ ଇଚ୍ଛା ହୁଏନି। ଆଉ ସାଧା ଖାଲି ମୁଁ ଏମିତି କରେ, ଖାଇବାର ଷ୍ଟାର୍ଟିଂଟା ଆଇଁଷ ଖାଇବା କଥା ନୁହଁ। ଜଷ୍ଟ ଟିକେ ସାଧା ନେଇକି ତୁମେ ତାପରେ ଯେଉଁ ଖାଦ୍ୟଟା ଆମେ ଖାଇବା, ଯେଉଁ ଗୁଣ୍ଡାଟା ନେବା, ତ ସେଇ ଗୁଣ୍ଡାଟା ଆଇଁଷ ନେଇକି ହେଲେ ହେବ। ଫାଷ୍ଟ ଗୁଣ୍ଡାଟା ଆଇଁଷ ନେଇକି ଖାଆନ୍ତିନି। ଯାହା ବୋଲି କିଛି ହେଲେ କାକୁଡ଼ି ଟିକେ ହଉ, ଟିକେ ଲୁଣ ମାରିକି ନହେଲେ ସେଇଟା ଖାଇବା କଥା। ମୁଁ ଯେତିକି ଯାହା ମୋ ବୋଉ ପାଖରୁ ଜାଣିଛି, ତ ସେଇ ହେଲା। ମୁଁ ଖାଲି ଟିକେ କଲରା ଭାଜିଛି, କାରଣ ମୋର ଟିକେ କଲରା ଭଜା ଖାଇବା ଦରକାର। ମୁଁ କଲରା ଭଜା ଖାଉଛି ସବୁବେଳେ। ଆଉ ତ ପିଲାମାନେ ଖାଉନାହାନ୍ତି, ସାର୍ କେତେବେଳେ କେମିତି ଟିକେ ଖାଉଛନ୍ତି, ନହେଲେ ନାହିଁ। ତ ମୁଁ କଲରା ଭାଜିଛି, ଆଉ ମାଛ ତରକାରୀ କରିବି। ଚାଲନ୍ତୁ, ଢେର ସମୟ କଥା ହେଇଗଲେଣି, ତ ଚାଲନ୍ତୁ ଯିବା ଆଉ ମାଛ ଭାଜିବା, ଆଉ ମାଛ ଆଳୁ ଝୋଳ କରିବା, ମସଲା ଦେଇକି ଆଳୁ ଦେଇକି ଝୋଳ କରିବା। ବସ୍ ଆଉ କିଛି ନାହିଁ, ଏତିକି। ତ ଚାଲନ୍ତୁ କିଚେନ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ମାଛ ଭାଜିଥିଲି। ମାଛ ଭାଜି ସାରିଲା ପରେ ତେଲ ପଳେଇଗଲା, ସେଥିରେ ଆଳୁ ଭାଜି ଦେଉଛି, ଲୁଣ ହଳଦୀ ପକାଇ ଦେଇକି ଭଲ ଭାଜି ଦେଉଛି। ଭାଜି ଦେଇକି ସିମା କରି ଛାଡ଼ିଦେବି, ସେଠି ଭଲ ଭାବରେ ଭାଜି ହେଇଯିବ। ତାପରେ ସିଝି ବି ଯିବ, ତ ମୋତେ ସୁବିଧା ହେବ। ତ ଚାଲନ୍ତୁ ଢାଙ୍କି ଦେଉଛି। ଦେଖନ୍ତୁ ଏଠି ଢାଙ୍କି ଦେଲି। ଏଇ ଯେଉଁ ମାଛ ଭାଜିକି ରଖିଛି, ଦେଶୀ ପଣା ମାଛ, ତ ଏଠୁ ଝୋଳ କରିବି। ତ ମସଲା ଦେଇକି କରିବି, ଚାଲନ୍ତୁ। ଦେଖନ୍ତୁ ଆଳୁ ଭଜା ଭାଜି ହେଇଗଲା, ତାକୁ କାଢ଼ିଦେଲି। ଦେଖନ୍ତୁ ଆଳୁ ଭାଜି ହେଇଥିଲା, ମୁଁ କାଢ଼ିଦେଲି। ଏଠି ତେଲ ଦେଇଦେବି, ମସଲା କଷିବା ପାଇଁ ତେଲ ଦେଇଦେବି। ବାସ୍ ଏତିକି ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଇଛି। ଦେଖନ୍ତୁ 2ଟା ଶୁଖିଲା ଲଙ୍କା ଆଉ 2ଟା ତେଜପତ୍ର ଦେଇଦେଲି। ଏବେ ତାକୁ ଭଲ ଭାବରେ କରିଦେବି। ପିଆଜଟା ହେବା ଯାଏ ଛାଡ଼ିଦେବି। ଦେଖନ୍ତୁ ମୋର ପିଆଜ ହେଇଗଲା। ମୁଁ ଏଠି ଦେଇଦେବି ଲଙ୍କାଗୁଣ୍ଡ 1 ଚାମଚ ଦେଇଦେବି। କମିଗଲା, ଆଉ ଟିକେ ଦେଇଦେବି, 1.5 ଚାମଚ ଭଳି ଦେଇଦେବି। ହଳଦୀ ମାନେ ଅଳ୍ପ ଟିକେ 1/4 ସ୍ପୁନ୍ ଦେଇଦେଲି। ଦେଖନ୍ତୁ ଅଳ୍ପ ଟିକେ ଦେଇଦେଲି ହଳଦୀ। ଆଉ ଲଙ୍କାଗୁଣ୍ଡ 1.5 ଚାମଚ ଦେଇଦେଲି, ଛୋଟ ଚାମଚର। ଅଲରେଡ଼ି ମୁଁ ଆଳୁରେ ପକାଇଥିଲି ହଳଦୀ। ଦେଖନ୍ତୁ ମୋର ଯେଉଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଇଥିଲି ହେଇଗଲାଣି। ତାପରେ ମୁଁ ଏଠି ମସଲା ଦେଇଦେଲି 3 ଚାମଚ, ଅଧ କିଲୋ ଅଛି ମାଛ, ତା ସାଙ୍ଗେ ଆଳୁ, ତ ସବୁ ମାଛ ମୁଁ ରାନ୍ଧିବି। ସେଥିପାଇଁ ତାକୁ ଯେତିକି ମସଲା ପକାଇ ଦେଇଦେବି। ଦେଖ ମସଲା ପାଇଁ ମୁଁ ଟିକେ ଲୁଣ ଦେଇଦେଇଛି, ତ ବହୁତ ଶୀଘ୍ର ହେବ ମସଲାଟା। ତାକୁ ଏଠି ଭଲ ଭାବରେ ଧୋଇଦେବି। ଦେଖନ୍ତୁ ମସଲାରେ ମୁଁ ଟିକେ ପାଣି ଦେଇଦେଉଛି। ଦେଇଦେଇକି ମୁଁ ଭଲ ଭାବରେ ତାକୁ ଗୋଳେଇଦେବି। ଦେଇକି ତାକୁ ଢାଙ୍କିଦେବି। ମସଲାଟା ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ ମସଲା ମୋର ଏଠି ହେଇଗଲାଣି। ମୁଁ ଟମାଟୋ 2ଟା ସିଝେଇକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଏଇଟା ସିଝା ହେଇଛି ଯେହେତୁ, ଆଉ ଲୁଣ କିଛି ଦେବାର ଆବଶ୍ୟକ ନାହିଁ।
तो सहीतार ही से हो टिके समय खाली बसई जाओ टमाटो आउ टिके भलसे होगी कषिला रकम हो गला बर्तन ढाँकीदेवी कषि गला मुझे आलू देके आउ टिके कषिबी एपट देखो मोर भात हो गला भात गाड़ी देवी आ माछ तरकारी भी रेडी हो अल्प समय पर तो चलतु भातटा गाड़ी दिए देखु टमाटो हो गला मुझे आलू जो भाजिक रखी देदेवी देदेवी टिके मुझे कषिदेवी मसला सहित से भलसे कषि हो ढाँकी रखदेवी देखो आलू कषि हो गला मोर तो मुझे पानी बसई देखूँ गरम पानी देदेवी तो भल भाव आलूटा आउ टिके सीझीज ये गरम पानी मोर होगा मुझे गरम पानी देदेवी ये मोर झोल रखा कथा जी देदेवी कहीं सब माछ मुझे रांधदेवी तो सब पानी मोर ये देती तो भल भाव आलू और मसला सहित भल भाव मिसिकी फुटीगला माछ तक देवी तो बर्तमान ताको फुटिया छाड़देवी ढाँकी देकी तो देखु झोल जी देती पानी से भल भाव फुटीगला बर्तमान माछ तक मुझे सब देदेवी मुझे सब अधे किलो माछ मुझे रांधदेली पुणी 10 मिनट छाड़देवी भल भाव फुटापी देखो रेडी हो गला माछ तरकारी तो आपण मानू केमती लगुच कलरटा भी बहुत भल आसी मत बहुत भल लगुच कलर बढ़िया है मत बहुत पसंद होची आपण मानू केमती लगुच कमेंट सेक्शन में कमेंट करी जानिबे तो मो वीडियोटा आपण जदी भल लागतो लाइक शेयर सब्सक्राइब करो जमा भूलिबेनी आ सब्सक्राइब कला बेल आइकन प्रेस करी ऑल ऑप्शन क्लिक कर दे जा द्वारा कि मोर नवा वीडियो नोटिफिकेशन पहुंच पारी वीडियो टी एंड करले पुन देखाओ नेक्स्ट वीडियो बाय बाय।